ମୋଦିଜୀଙ୍କୁ ଚୋର କହୁଛନ୍ତି, ନବୀନ ବାବୁଙ୍କୁ ଚୋର କହୁଛନ୍ତି, ମତେ ଚୋରଣୀ କହିଲେ ଅସୁବିଧା କଣ? ଭଲ ହେଲା। ଇନ୍ଦ୍ରଦେବ ମଧ୍ୟ ହସିଲେଣି, ବର୍ଷା ଟିକେ ଟିକେ ହେଲାଣି, ସେ ବି ହସିଲେଣି, ସେ ବି ଖୁସି। ଆଥରେ ଆପଣ ମାନେ ଖୁସି ତ? କିନ୍ତୁ ମୁଁ ବହୁତ ଖୁସି। ସିଏ ତ ମତେ ଗୋଟେ ମୁଦ୍ଦା କଲେ, ଆଉ କଣ ହେଲା? ଏ ଭଲ ହେଲା କଲେ, ମୋର ସେଥିରେ ଯାଏ ଆସେ କିଛି ନାହିଁ। ଏ ମାନେ କିଏ ଯଦି ଦି ପଇସା ମୋ ନାଁ ନେଇକି କିଏ ଇନକମ କରୁଛନ୍ତି କରନ୍ତୁ। ଯେମିତି ଶ୍ରୀମୟୀ, ଆମର ଶ୍ରୀମୟୀ ଅପା ଯେମିତି କହିଲେ ଯେ ମୁଁ ତାଙ୍କ ଦଳରେ ନା, ସିଏ ଦୁର୍ଯ୍ୟୋଧନ କାହାକୁ କହିଲେ, ଧୃତରାଷ୍ଟ୍ର କାହାକୁ କହିଲେ, ଏମାନେ ତାଙ୍କ ଦେହକୁ ଟାଣିଲେ, ଦିଲ୍ଲୀରେ ଡିଲ୍ କରିଦେଲେ କହ୍ନେଇ। ହଁ, ସିଏ କାହାକୁ କହିଲେ, କୋଉ ପରିପ୍ରେକ୍ଷୀରେ କହିଲେ, ସେଟା ସିଏ ଜାଣିଥିବେ ନା। ତାକୁ ମନ୍ମଥ ବାବୁ କଣ କଲେ? ଏ ଆମେ ଭିଡିଓ ରଖିଛୁ, ଭାଇରାଲ କରିଦବୁ। କି ଭିଡିଓ? ହଇଓ ବିଜେଡି ଦଳ, କି ଭିଡିଓ, କି ଭିଡିଓ, କି ଭିଡିଓ, କି ଭିଡିଓ ରଖିଛ? କୋଉ ଭିଡିଓ ତମ ଶଙ୍ଖ ଭବନରେ ଚାଲୁଛି? ପଦ୍ମ ଭବନରେ କାହିଁ ତ କିଛି ଭିଡିଓ ନାହିଁ। ହଁ, କୋଉ ଭିଡିଓ ଖୋଳିବି ନା? ଖୋଳିବି ଯଦି ନା ବାହାରିକି ପଳେଇବ କୁଆଡେ। କିଛି ଦିନ ହେଲା ବାଘୁଣୀ ଶୋଇଥିଲା, ତମେ ଉଠେଇଲ ତାକୁ ପୁଣି ମିଛରେ। ହଁ, ପୁଣି ତାକୁ ଉଠେଇଲ, ଏବେ ସମ୍ଭାଳ କିଳା। ହଁ, ଆଉ ଗୋଟେ ଶ୍ରୀମୟୀ ମ୍ୟାଡାମଙ୍କର, ମନ୍ମଥ ବାବୁ ଆପଣଙ୍କ କଣ ପଛପଟ ଫାଟିକି ଚିତ୍କାର କଲା ବୋଧେ, ବୁମ୍ ଆଗରେ ତ ମୁହଁ ହଲେଇକି କହିଦେଲେ ଯେ ଆମେ ତାଙ୍କର ଏମିତି ଭିଡିଓ ରଖିଛୁ, ତାକୁ ଯଦି ଆମେ ଭାଇରାଲ କରିଦବୁ ତାହେଲେ ସିଏ ଆଉ ମୁଣ୍ଡ ଟେକିକି ବାଟ ଚାଲି ପାରିବେନି। ହଁ, ଠିକ ସେଇଭଳିଆ ଏଇ ଭିଡିଓଟା ନାଇଁ। ତେଣୁ ତୁମେ ତମ ବିଜେଡି ଯେମିତି, ତମ ନେତା ଯେମିତି, ତମ ନେତ୍ରୀ ଯେମିତି, ତମ କର୍ମୀ ଯେମିତି, ତମ ସଂସ୍କାର ଯେମିତି, ସେଇ ସଂସ୍କାର ତମେ ସେଇ ମିଛ ନ୍ୟୁଜ କରିକି ତାକୁ ହିଁ ପକେଇକି ଦି ପଇସା ଇନକମ କରିକି ଗଣ୍ଡେ ଖାଇକି ଘରେ ଶୁଅ। କଣ କଂଗ୍ରେସ କରିଥାଇପାରେ ଏଇ ମିଛ ଇଏ? କଂଗ୍ରେସର କଣ ଅଛି? କଂଗ୍ରେସର ଚାଲ ଯିବା ଦେଖିବା, ଖାତା ଖତିଆନ କିଛି ଅଛି ନା? କଂଗ୍ରେସର ବା ସେ କଣ ନାଣ୍ଡୁଆ ବୁହଉଛି, କଣ 20,000 ଲୋକ ନେଇକି କଣ ଆସିଥିଲେ ମିଶିବା ପାଇଁ, ସେଠି ଗେଟ୍ ତାଲା ପଡିଛି। ଭକ୍ତ ବାବୁ ଯାଇକି କୁଆଡେ ବୁଲିଲେଣି, ଏକା ଡିଲ୍ କରୁଛନ୍ତି। ଆଉ କଂଗ୍ରେସ କାହିଁ କଣଟା କରିବ? ମୁଁ କାହିଁ କଂଗ୍ରେସକୁ କିଛି କହିବାକୁ ଯିବି? ସେ କଣ ମତେ କିଛି କହିଛି? ହଁ, କଂଗ୍ରେସର କଣଟା ଅଛି ଯେ ତାର ତ ମାନେ ମୂଳ ନାହିଁ କି ଡାଳ ନାହିଁ କି ଚୂଳ ନାହିଁ କି ଚାର ନାହିଁ କି କିଛି ନାହିଁ, ଫଳ ନାହିଁ, ଆଉ କିଛି ମାନେ କିଛି ତ ନାହିଁ। ଗୋଟେ ଫଳ ଓଳିଛି ତାର, ଆଉ ତ ଫଳ ନାହିଁ, ଚେର ନାହିଁ, ଡାଳ ନାହିଁ, ମୂଳ ନାହିଁ, ଚୂଳ ନାହିଁ, ବାଳ ନାହିଁ, କିଛି ନାହିଁ। ଆଉ କଂଗ୍ରେସ କଂଗ୍ରେସ କହୁଛି ନୂଆପଡ଼ାରେ ବିଜେପି ଆଉ କଂଗ୍ରେସ ଭିତରେ ଲଢେଇ, ବିଜେଡି ନାହିଁ। ବିଜେଡି କାହିଁ କରିବ? ବିଜେପି ତ ନାହିଁ। କଂଗ୍ରେସର ଲଢେଇ ହଉଛି ନୂଆପଡାରେ, ସେ ସ୍ୱପ୍ନ ଦେଖୁଛନ୍ତି। ଏଟା କଂଗ୍ରେସର କାହିଁକି ଲଢେଇ ହବ ମ? କଂଗ୍ରେସର କଣଟା ଅଛି? ହେ ଭକ୍ତ ବାବୁ ଯାଇକି ଲୁଚିକି ଏକୁଟିଆ ବୁଲୁଛନ୍ତି। ଆପଣ କଣ ଭାବୁଛନ୍ତି ରାଜନୀତି ଖବର ଗୁଡା ମୁଁ ରଖୁନି? ହଉଛି ଏକୁଟିଆ ବୁଲୁଛନ୍ତି, ତାଙ୍କ ସାଙ୍ଗରେ କେହି ନାହାନ୍ତି। ଆଉ ଆପଣ କହୁଛନ୍ତି କଂଗ୍ରେସର କାହିଁକି ଏଇଟା ନ ହେଇଥିବ? କଂଗ୍ରେସ କାହିଁକି ସିଆ ହବ? ଏଟା ମୁଁ କହୁଛି, କିଛି ସମୟ ପୂର୍ବରୁ ସେମାନେ କଥା ହଉଥିଲେ ଯେ ବିଜେପି କୁ ଏଥର ଦବା ଗୋଟେ ପାନି, କେମିତି ଗୋଟେ ଦବାକୁ ହବ। ହଁ, ତ ଏଭଳିଆ ତୁଚ୍ଛ ରାଜନୀତି, ଆକୁ ରାଜନୀତି କୁହାଯାଏନି, କୂଟନୀତି କୁହାଯାଏ। ସାମ୍ବାଦିକ ମାନଙ୍କୁ ମୁଁ ଦୟାକରି କହୁଛି, ଏଭଳିଆ କୂଟନୀତିରେ ପଶନ୍ତୁ ନାହିଁ। ସବୁବେଳେ ଦୁଇ ପକ୍ଷକୁ ଶୁଣିବାକୁ ଚେଷ୍ଟା କରନ୍ତୁ, କଣ ହେଇଛି, ତାପରେ ନ୍ୟୁଜ ପକେଇବେ। ଅଦରୱାଇଜ ଯାହା ହବା କଥା ଆଗକୁ ହବ।